ମହାଭାରତର ସବୁଠାରୁ ଭୟାନକ ଏବଂ ମହାବୀର ଯୋଦ୍ଧା କର୍ଣ୍ଣ କ'ଣ ସତରେ ଯମରାଜ ଏବଂ ଶନିଦେବଙ୍କର ଭାଇ ଥିଲେ? ପ୍ରକୃତରେ ଏହା କେମିତି ସମ୍ଭବ? ଆଜିର ଏହି ଖାସ୍ ଭିଡ଼ିଓରେ ଏ ବିଷୟରେ ଆମେ ଆପଣମାନଙ୍କୁ କହିବୁ। ହିନ୍ଦୁ ପୁରାଣ ଏବଂ ମହାଭାରତରେ ଅନେକ ରହସ୍ୟ ଲୁଚିକି ରହିଛି। ଏସବୁକୁ ଜାଣିବା ଏବଂ ବୁଝିବା ବହୁତ କଷ୍ଟକର ଅଟେ। ପୁରାଣ ବିଷୟରେ ଜାଣିଥିବା ବ୍ୟକ୍ତିମାନେ କୁହନ୍ତି କି ବ୍ୟବସ୍ତ୍ର ମନୋ ଯମରାଜ ଏବଂ ଶନିଦେବ ମହାଭାରତରେ କର୍ଣ୍ଣଙ୍କର ଭାଇ ଥିଲେ। ପ୍ରକୃତରେ ଏହା କେମିତି ହୋଇପାରିବ? ତାହେଲେ ଚାଲନ୍ତୁ ଏହା ପଛରେ ଥିବା ସେହି ଖାସ୍ ରହସ୍ୟ ବିଷୟରେ ଜାଣିବା। ହଁ ଦର୍ଶକ ବନ୍ଧୁ, ବିଶ୍ୱକର୍ମାଙ୍କର ଝିଅ ସଂଜ୍ଞା ବିବସ୍ୱାନ ମାନେ ସୂର୍ଯ୍ୟଙ୍କର ସ୍ତ୍ରୀ ଥିଲେ। ଆଉ ତାଙ୍କରି ଗର୍ଭରୁ ସୂର୍ଯ୍ୟଦେବଙ୍କର ତିନି ଗୋଟି ସନ୍ତାନ ଜନ୍ମ ନେଇଥିଲେ, ଯେଉଁମାନଙ୍କ ମଧ୍ୟରେ ଜଣେ ଝିଅ ଏବଂ ଦୁଇ ଜଣ ପୁତ୍ର ଥିଲେ। ସର୍ବପ୍ରଥମେ ପ୍ରଜାପତି ଶ୍ରାଦ୍ଧଦେବ, ଯାହାଙ୍କ ବ୍ୟବସ୍ତ୍ର ମନୁ ବୋଲି କୁହାଯାଏ, ଏବଂ ତାଙ୍କ ପରେ ଯମ ଏବଂ ଯମୁନା ନାମକ ଯମଜ ସନ୍ତାନ ଜନ୍ମ ନେଇଥିଲେ। ଅନ୍ୟପଟରେ ଭଗବାନ ସୂର୍ଯ୍ୟଙ୍କର ଦ୍ୱିତୀୟ ପତ୍ନୀ ଛାୟା ଥିଲେ। ଛାୟାଙ୍କୁ ସଂଜ୍ଞାଙ୍କର ଛାୟା ବୋଲି କୁହାଯାଏ। ଆଉ ଛାୟାଙ୍କ ଠାରୁ ହିଁ ଭଗବାନ ଶ୍ରୀଦେବଙ୍କର ଜନ୍ମ ହୋଇଥିଲା। ସେଇଠି ଯଦି ଆପଣମାନେ କହିବେ ମହାଭାରତର ଯୋଦ୍ଧା କର୍ଣ୍ଣଙ୍କ ବିଷୟରେ, ତେବେ କର୍ଣ୍ଣଙ୍କୁ ମଧ୍ୟ ସୂର୍ଯ୍ୟଙ୍କର ମାନସ ପୁତ୍ର ବୋଲି କୁହାଯାଏ। ସୂର୍ଯ୍ୟଙ୍କ ପୁତ୍ର କର୍ଣ୍ଣଙ୍କୁ ମହାଭାରତର ଏକ ମହତ୍ତ୍ୱପୂର୍ଣ୍ଣ ଯୋଦ୍ଧା ବୋଲି ବିବେଚନା କରାଯାଏ। କର୍ଣ୍ଣଙ୍କର ଧର୍ମପିତା ପାଣ୍ଡୁ ଥିଲେ, କିନ୍ତୁ ତାଙ୍କର ପାଳନ ପିତା ଅଧିରଥ ଏବଂ ପାଳନ ମାତା ରାଧା ଥିଲେ। ସେଇଠି ରାଜା ସୁରସିଂହଙ୍କ ପୁତ୍ରୀ କୁନ୍ତି ନିଜ ମହଲରେ ଆସୁଥିବା ମହାତ୍ମାମାନଙ୍କର ସେବା ଯତ୍ନ କରୁଥିଲେ। ଥରେ ସେଠାରେ ଋଷି ଦୁର୍ବାସା ଅବସ୍ଥାନ କରିଥିଲେ। କୁନ୍ତିଙ୍କର ସେବାରେ ସେ ପ୍ରସନ୍ନ ହୋଇ ଦୁର୍ବାସା କହିଲେ, ପୁତ୍ରୀ, ମୁଁ ତୁମର ସେବା ଦ୍ୱାରା ଅତ୍ୟନ୍ତ ପ୍ରସନ୍ନ ଅଟେ ଏବଂ ତୁମକୁ ଏମିତି ଏକ ମନ୍ତ୍ର ଦେଉଛି ଯାହାର ପ୍ରୟୋଗ ଦ୍ୱାରା ତୁମେ ଯେଉଁ ଦେବତାଙ୍କୁ ସ୍ମରଣ କରିବ ସେ ତତ୍କ୍ଷଣାତ୍ ତୁମର ସମ୍ମୁଖରେ ପ୍ରକଟ ହୋଇ ତୁମର ମନୋକାମନାକୁ ପୂର୍ଣ୍ଣ କରିବେ। ଏହିପରି ଭାବରେ କୁନ୍ତିଙ୍କୁ ମନ୍ତ୍ର ମିଳିଗଲା। ଥରେ କୁନ୍ତିଙ୍କର ମନରେ ବିଚାର ଆସିଲା କି ଏ ମନ୍ତ୍ରର ପରୀକ୍ଷା କରିବାକୁ, ମନ୍ତ୍ର ଏମିତି ଋଷି ଦେଇନାହାନ୍ତି ତ। ସେ ଏକୁଟିଆ ବସି ଏହି ମନ୍ତ୍ରର ଜପ କରି ସୂର୍ଯ୍ୟଦେବଙ୍କୁ ସ୍ମରଣ କଲେ। ସେହିକ୍ଷଣି ସୂର୍ଯ୍ୟଦେବ ସେଠାରେ ପ୍ରକଟ ହୋଇଗଲେ। କୁନ୍ତି ଆଶ୍ଚର୍ଯ୍ୟ, ବ୍ୟସ୍ତ ଏବଂ ଡରିଗଲେ କି ଏବେ ସେ କ'ଣ କରିବେ। ସେତିକିବେଳେ ସୂର୍ଯ୍ୟଦେବ କହିଲେ, ଦେବୀ, ମୋତେ କୁହ କି ତୁମେ ମୋଠାରୁ କେଉଁ ଆଶୀର୍ବାଦର ଇଚ୍ଛା ରଖୁଛ, ମୁଁ ତୁମର ଇଚ୍ଛା ନିଶ୍ଚୟ ପୂର୍ଣ୍ଣ କରିବି। ଏତିକିରେ କୁନ୍ତି କହିଲେ, ହେ ଦେବ, ମୋତେ ଆପଣଙ୍କ ଠାରୁ କୌଣସି ପ୍ରକାରର ଅଭିଳାଷା ନାହିଁ, ମୁଁ ମନ୍ତ୍ରର ସତ୍ୟତା ଜାଣିବାକୁ ଜପ କରିଥିଲି। କୁନ୍ତିଙ୍କର ଏହି କଥାକୁ ଶୁଣି ସୂର୍ଯ୍ୟଦେବ କହିଲେ, ହେ କୁନ୍ତି, ମୋର ଏଠାକୁ ଆସିବା ବ୍ୟର୍ଥ ଯିବ ନାହିଁ, ମୁଁ ତୁମକୁ ଏକ ବଡ଼ ପରାକ୍ରମୀ ଏବଂ ଦାନବୀର ପୁତ୍ର ଦେଉଅଛି। ଆଉ ଏତିକି କହି ସୂର୍ଯ୍ୟଦେବ ଅନ୍ତର୍ଧ୍ୟାନ ହୋଇଗଲେ। ଆଉ କୁହାଯାଏ କି ସେହି ପୁତ୍ର ଆଉ କେହି ନୁହଁ ବରଂ କର୍ଣ୍ଣ ହିଁ ଥିଲେ, ଯାହାଙ୍କୁ ପିଲାଦିନରୁ ହିଁ ସୂର୍ଯ୍ୟଙ୍କ ଦ୍ୱାରା ପ୍ରାପ୍ତ କବଚ ଏବଂ କୁଣ୍ଡଳ ମିଳିଥିଲା, ଯେଉଁ କାରଣରୁ ତାଙ୍କୁ କେହି ବି ହରାଇ ପାରିନଥିଲେ। ସେହି କୁନ୍ତି ପୁତ୍ର କର୍ଣ୍ଣ ଏକ ମହାନ ଯୋଦ୍ଧା ଥିଲେ, ଯିଏ କୌରବଙ୍କର ତରଫରୁ ଯୁଦ୍ଧ ଲଢ଼ିଥିଲେ। କୁନ୍ତି ଶ୍ରୀକୃଷ୍ଣଙ୍କର ପିତା, ବାସୁଦେବଙ୍କର ଭଉଣୀ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ପିଉସୀ ଥିଲେ। କୁନ୍ତିଙ୍କର ପୁତ୍ର ହୋଇଥିବା କାରଣରୁ କର୍ଣ୍ଣ ଭଗବାନ ଶ୍ରୀକୃଷ୍ଣଙ୍କର ଭାଇ ଥିଲେ, ଏବଂ ଏହା ଛଡ଼ା ପାଞ୍ଚ ପାଣ୍ଡବ ମଧ୍ୟ କର୍ଣ୍ଣଙ୍କର ହିଁ ଭାଇ ଥିଲେ। ଆଉ ଯଦି ଦେଖାଯାଏ ତାହେଲେ ସୂର୍ଯ୍ୟଙ୍କର ଦୁଇ ଗୋଟି ପୁତ୍ର ଆଉ ଏକ ପୁତ୍ରୀ ମାନେ ଯମରାଜ, ଯମୁନା ଏବଂ ଶନିଦେବ, ଏବଂ ଏହା ସହିତ ବ୍ୟବସ୍ତ୍ର ମନୁ ମଧ୍ୟ ସେମାନଙ୍କର ଭାଇ ଭଉଣୀ ଥିଲେ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଏମିତିରେ କହିପାରିବେ କି ସେମାନେ ସମସ୍ତେ ପୁରା ସୂର୍ଯ୍ୟଦେବଙ୍କର ପରିବାର ହିଁ ଥିଲେ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମର କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଗକୁ ଏମିତି ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍, ପୁଅର ଚାକିରି ପାଇଁ ହଉ
ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା? ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ? ଦେଖନ୍ତୁ ଭାଗ୍ୟଚକ୍ର, ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ। ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।